ସମ୍ବଲପୁର ଜିଲ୍ଲା ବଡ଼ଗାଁ ପଞ୍ଚାୟତରେ ଧାନ ମଣ୍ଡି ଖୋଲିବାରେ ଅନିୟମିତତା। ଚାଷୀଙ୍କୁ ସନ୍ଦେହ ଘରରେ ରଖିଛନ୍ତି ମିଲର୍ସ। ବର୍ତ୍ତମାନର ସରକାର ଧାନ କ୍ୱିଣ୍ଟାଲ ପିଛା ଯେଉଁ କଟନୀ ଛଟନୀକୁ ବନ୍ଦ କରିବା ବେଳେ ଏଥିରେ ଦେଖାଦେଇଛି ଅନିୟମିତତା। ଏକ ସାଦା ପର୍ଚିରେ ଚାଷୀଙ୍କୁ ସନ୍ଦେହ ଘରରେ ରଖିଛନ୍ତି ମିଲର୍ସ। ଏ ବାବଦରେ ଆସନ୍ତୁ ଜାଣିବା ଜଣେ ଚାଷୀଙ୍କ ପ୍ରତିକ୍ରିୟା। ସାର୍ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ 21 ତାରିଖରୁ ଧାନ ମଣ୍ଡି ଆରମ୍ଭ ହୋଇଗଲାଣି। ଧାନ କିଣା ବିକା ପ୍ରାୟ ଆରମ୍ଭ ହୋଇଯାଇଛି, କିନ୍ତୁ ଆପଣଙ୍କ ପଞ୍ଚାୟତରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଆରମ୍ଭ ହୋଇନାହିଁ କିମ୍ବା ଧାନର କିଣା ବିକା ହୋଇନାହିଁ। ତ ଏଇ ଯେଉଁ କିଣା ବିକା ହୋଇନାହିଁ, କେଉଁ କାରଣ କିଣା ବିକା ଏପର୍ଯ୍ୟନ୍ତ ହୋଇପାରିନାହିଁ ଏବଂ ଚାଷୀମାନଙ୍କର ସୁବିଧା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ଟିକେ ଆପଣ ପରିଚୟ ସହିତ କହିବେ। ମୋ ନାଁ ଭବାନୀ ସଂଘରତା, ମୋ ଗାଁ ହଳଦୀ, ଆମର ବରଗାଁ ଗ୍ରାମ ପଞ୍ଚାୟତ। ବରଗାଁ ସେବା ସହାୟକ ସମିତି ଯେନ୍ ଧାନ କିଣୁଛେ ତାର ଅଣ୍ଡରରେ ବରଗାଁ ପିପିସିରେ ଆମେ ଧାନ କିଣା ବିକା କରୁ, ବିକ୍ରି କରୁ। ଆଉ ପୁରା ଖୋଲା ଆକାଶ ତଲେ ଆମର ମାର୍କେଟ ୟାର୍ଡଟା ଅଛି। ଗୋଟେ ହେଲା ପ୍ରଥମ ଜିନିଷ ହେଲା ଧାନ ଯେନ୍ ବିକିଲା ବେଲେ ଯେନ୍ କଟନୀ ଛଟନୀ ଜିନିଷଟା ପୂର୍ବ ବର୍ଷରୁ ଚଲି ଆସୁଥିଲା, ତାର ଉପରେ ଚାଷୀ ସବୁବେଳେ ସସ୍ପେନ୍ସରେ ରହୁଛନ୍ ଯେ ଆକ୍ଚୁଆଲ୍ କେମିତି ହେବା। ସରକାର କହୁଛନ୍ ବିଲକୁଲ କଟନୀ ଛଟନୀ ବନ୍ଦ, କିନ୍ତୁ ଚାଷୀ ସେ ଉପରେ ସସ୍ପେନ୍ସ ରହୁଛନ୍। ଯାହା ପ୍ରଥମ ତ ଆମର 22 ତାରିଖ ସମ୍ବଲପୁର ଜିଲ୍ଲାରେ ଖୋଲିଲା। ଆମର ଏନ ପ୍ରଥମ ଦିନ ଗାଡ଼ି କିଛି ଆସିନଥିଲା। ନେକ୍ସଟ ମାର୍କେଟ ଯେଉଁଟା 24 ତାରିଖ ହେଲା, ସେଦିନ ତ ସଣ୍ଡେ ଥିଲା। 25 ତାରିଖ ଦିନ ସେକେଣ୍ଡ ମାର୍କେଟ ହେଲା, ସେଦିନ କିଛି 8ଟା ଗାଡ଼ି ଆସିଥିଲା। ଆଉ ସେ ଗାଡ଼ି ସେଦିନ ଟାର୍ଗେଟ୍ କାଇନ୍ ମିଲ୍ର କେତେ ଥିଲା, 3ଟା ମିଲ୍ର ଥିଲା। ଗୋଟେ ମିଲ୍ ତ ତାର ଓଜନ କଣ୍ଟା ମୋର ଠିକ୍ ନାହିଁ ବୋଲି କହୁଥିଲେ, ଶାନ୍ତିରେ ଆସିବି। ବାକି 2ଟା ମିଲ୍କି ଧାନ ଗଲା, କିନ୍ତୁ ସେଠାରେ ଓଜନ ଗ୍ରସ୍ ଓଜନ ଆଉ ନେଟ୍ ଓଜନ କରିକିରି ସାଦା ସ୍ଲିପ୍ ଦେଇକିରି ଛାଡ଼ିଦେଲେ, ଅନଲୋଡ଼ କରିଦେଲେ। ସେଇଟା ବଡ଼ କଥା, କିନ୍ତୁ ମିଲର୍ସ ମାନେ ବି ତାଙ୍କ ସସ୍ପେନ୍ସରେ ରଖିଲେ ଚାଷୀକୁ ଯେ ଯେଉଁ କଟନୀ ଛଟନୀ ଉପରେ ଡିସିଜନ୍ କ'ଣ ହେବ, ସରକାର କେମିତି କରିବେ, କଲେକ୍ଟର କି ପ୍ରେସର ଦେବେ, ଚାଷୀ ଆନ୍ଦୋଳନ ହେବାକୁ ଯାଉଛି କାଣା ହେବା, ସେ ସସ୍ପେନ୍ସ ରଖିକିରି ସେମାନେ ସାଦା ଗୋଟେ ସ୍ଲିପ୍ ଦେଇକିରି ଚାଷୀକୁ ବିଦା କରିଦେଇଥିଲେ। ଯେନ୍ଟାକି ତାମାନେ ଧାନ କିଣା ବିକାର ପ୍ରକୃତ ମାଧ୍ୟମ ନୁହେଁ, ସେଥିରେ ସେଇଟା ସସ୍ପେନ୍ସ ଥିଲା। ଗତକାଲି ଯେନ୍ଟା ଆମେ ଖବର ପାଇଲୁ, ଚାଷୀ ବାଧ୍ୟ ହୋଇଛନ୍ ଯେ କଟିଂ ଛଟିଂ 1.5 କେଜି ଲେଖା ବୋଲି ଚାଉଁରପୁରରେ ହେଲା, ଧାନ ଉଠିଲା ବୋଲି ଆଜି ପେପରରେ ଆମେ ଯେନ୍ଟା ପଢ଼ିଥିଲୁ। ଗୋଟେ ଜିନିଷ ହେଲା, ଜଣେ ଚାଷୀ ଯଦି ଶୁଖା ଧାନ ଆଣୁଛେ ଆଜ୍ଞା, ଶୁଖେଇକିରି ମଏଶ୍ଚରରେ ଯାହା କଟବା କଥା, ବାକି ଯେଉଁ ଅଗାଡ଼ି ପୋଲ ଅନମ୍ୟାଚୁର ଧାନ ଉପରେ ଯେନ୍ କଟିଂ ଛଟିଂଟା, ସେଟା ତ 10% ସରକାର ଦଉଛନ୍, ଛାଡ଼ କରିଛନ୍। ତା ସତ୍ତ୍ୱେ ବି ଚାଷୀ ଉପରେ ଯେତେବେଳେ ଧାନ କଟିଂ ଛଟିଂ ଉପରେ ହେଉଛି, ଚାଷୀର ମୁଣ୍ଡେ ଚଡ଼କ ପଡ଼ୁଛେ, ତାର ଉତ୍ପାଦନକେ ସେ ଭଲ କରି ଭଲ 2 ପଇସା ନାଇଁ ପାଇପାରବା। ଯେନ୍ଟା ଅଣ୍ଡର ରେଟ୍ ବୋଲୁଛନ୍, ଅଣ୍ଡର ରେଟ୍ଟା କାଣା ଆଜ୍ଞା, ଇନଡାଇରେକ୍ଟ ଅଣ୍ଡର ରେଟ୍ ହେ। ରେଟ୍ ତ ଅଣ୍ଡର ରେଟ୍ ନାଇଁ ହୁଏ, କିନ୍ତୁ ଯେନ୍ ନେଟ୍ ଓଜନଟା ପାଇବା ଚାଷୀ, ତାର ଉପରେ MSP ହିଁ ପାଇବା। ତାପରେ ବୋନସ୍ ଯେନ୍ଟା ସରକାର ଡିକ୍ଲାର କରିଛନ୍, ସେଟା 8 ତାରିଖ ତକ ଅପେକ୍ଷା। ତ ଆମେ ଯଦି ଏଇଠି ଗୋଟେ ପ୍ରଶ୍ନ, ଆଜ୍ଞା, ତ ଆମେ ଏଇଠି ଯଦି ସିଧାସଳଖ କହିବା, ସରକାର ଯେଉଁ ନୀତି କରିଛନ୍ତି ସେ ନୀତି କେବଳ କାଗଜ କଲମରେ ସୀମିତ କି? ନାଇଁ ଶୁଣନ୍ତୁ, ଏବେ ତ ସରକାର ବଦଳିଛନ୍, ତାଙ୍କର ଆଭିମୁଖ୍ୟ କଡ଼ା ବୋଲି ଜଣାପଡ଼ୁଛେ। ଆମେ ଏତେ ଶୀଘ୍ର ଆମେ କମେଣ୍ଟ କରବାଟା ସମୀଚୀନ ନାଇଁ ହୁଏ। ନିଶ୍ଚିତ ଭାବେ ଚାଷୀର ଦୁଃଖ ବୁଝିଛନ୍ ସରକାର ବୋଲି ଆମେ ଭାବୁଛୁ, ମନେ କରୁଛୁ। ଆଉ ବୋନସ୍ କଥା ତ ଏକ୍ସଟ୍ରା ଜିନିଷ, ବୋନସ୍ ତ ତାଙ୍କର ବଜେଟ୍ ବ୍ୟବସ୍ଥାରେ ସେ ଅଧିକା ଚାଷୀ ଲାଭ ପାଇବା, ସେଟା ଅଲଗା ଜିନିଷ। ବାକି ନେଟ୍ ଯେନ୍ MSP ଉପରେ ବି ଯାହା ମାନେ ଜିନିଷ ହେବାକେ ଯାଇଛେ କି ହେଉଛି, ଆମର ଚାଷୀମାନଙ୍କର କାଣା ହେଉଛି, ତାଙ୍କର ସମ୍ବଳ ଅଭାବ, ଜାଗା ଅଭାବ, ସମୟ ଅଭାବ, ଏଥିର୍ ଲାଗି କାଁ କରି ଧାନଟା ଶୀଘ୍ର ପାର ହେଇଯିବ ବୋଲି ଚାଷୀମାନେ ଆଣି ଆସନ୍ ମାର୍କେଟକେ। ଯାହାଫଳରେ ଶୁଖାବାଲି ତାଙ୍କର ସଫିସିଏଣ୍ଟ ଭିତ୍ତିଭୂମି ନାଇଁନ ତାଙ୍କର ନିଜ ନିଜ ଜମିରେ ଜାଗାରେ, ଯେନ୍ଟାକି ଗିଲା ଜମିରେ ସିଧାସଳଖ ଶୁଖେଇ ନେବେ। ଶୁଖା ଜାଗାରେ କିଛି ଚାଷୀ ଛାଞ୍ଚିକିରି ସେନ ତାରପଲିନ୍ ପକେଇକିରି ଶୁଖେଇକିରି ବୋଲି ଆଣୁଛନ୍ ଧାନ। ବୋଲେ ଚାଷୀର ବି କର୍ତ୍ତବ୍ୟ ରହିବାର କଥା ଶୁଖା ଧାନ ଆଣବାର୍ ଲାଗି, କିନ୍ତୁ ସେଥିରେ ତାର ମାଧ୍ୟମ ମାନେ ଭିତ୍ତିଭୂମିର ଅଭାବ ଲାଗି ସେ ବାଧ୍ୟ ହେଉଛି ଆଣବାର୍ ଲାଗି। ତାପରେ ନିଜ ପାଖରେ ଗାଡ଼ି ନାଇଥିବା, ଗୋଟେ ଗାଡ଼ି ଭଡ଼ା ଆଣିଥିବା, ସେ କେତେ ଦିନ ଡିଟେନ୍ ରଖିପାରବା। ସେଥିଲାଗି ଚାଷୀ ବାଧ୍ୟ ହେଉଛି କଟିଂ ଛଟି ଯାହା ଯେଉଁ ଡିଟେନ୍ ଖର୍ଚ୍ଚରୁ ଯେଉଁ ଭଡ଼ାଟା ଦେବି, ତା ବଦଳରେ ତୁ କାଟିକିରି ବସି ଜଲ୍ଦି ଖାଲି କରିଦେ ବୋଲି ଚାଷୀ ବାଧ୍ୟ ହେଉଛି। ଏଇଟା ହିଁ ଚାଷୀର ମୁଖ୍ୟ ତାମାନେ ସମସ୍ୟା। ଆଚ୍ଛା, এই ସମସ୍ୟାକୁ ଯଦି ଦୂର କରାଯାଇପାରିବ ବୋଲେ କ'ଣ ପଦକ୍ଷେପ ନେବା ଦରକାର ପ୍ରଶାସନ ପାଖରୁ? ପ୍ରଥମ କଥା ହେଲା ଆଜ୍ଞା, ସବୁ ଜାଗାରେ ଭିତ୍ତିଭୂମିର ବିକାଶ ପହଲା ହେବାର କଥା। ବର୍ତ୍ତମାନ ଭିତ୍ତିଭୂମି ନାଇଁ ଥିବା, ଗୋଟେ ଲାଇନ୍ ହିଁ କନେକ୍ସନ୍ ନାଇଁନ, CCTV କହୁଛନ୍, ଗୋଟେ ଅବାସ୍ତବ କଥା। ମାନେ ପଡ଼ିଆ ଜାଗାରେ ଗୋଟେ ମାନେ ଜେନେରେଟର ଚଲେଇକି CCTVରେ ମାନେ ଫୁଟେଜ୍ ନେବାଟା, ସେଟା ଗୋଟେ ମାନେ ଦୁରୂହ ବ୍ୟାପାର। ସବୁବେଳେ ସେନ୍କେ ବହୁଥିବେ ନେଉଥିବେ, କେତେବେଳେ ଅଦିନିଆ ବର୍ଷା ହେଲା, କାଣା ହେଲା, କିଛି ପାଗ ରାଗ ଏଇଟା ହେଲା, ଚୋରି ଭୟ ବହୁତ ଜିନିଷ ଅଛି। RMCର ଦାୟିତ୍ୱ ସେଟା ଚୋରି ଯୋଗବାଟା ଆମର କିଛି ନାହିଁ। ହେଲେ ସୁଦ୍ଧା সেটা গুড়াক তার অবাস্তব কথা। ভিত্তিভূমির বিকাশ প্রথম হবার কথা। আর আমি যেটা আগে পঞ্জাবে বি দেখুছু কি অন্য রাজ্যে দেখুছু, বালি যেমনি গদা করা যায়, সে ভাবে যদি ধানকে গদা করে দিয়া যায় খোলা,
ମାନେ ବସ୍ତା ବି ପ୍ୟାକିଂ ନାହିଁ ତାହେଲେ ଏ ପ୍ରକୃତ ଚାଷୀ ଧାନ ବିକୁଛି ବୋଲି ଧରାଯିବ ଯାହା ପଲିସି ସରକାର କରୁଛନ୍ତି ସେଥିରେ କେଉଁ ପ୍ରକାର କ୍ୱାଲିଟି ଅଛି ଚାଷୀ ବି ଜାଣିଲା ଅନ୍ୟ ଚାଷୀ ବି ଦେଖିକି ଜାଣିବେ ସେ ଚାଷୀର ମାନେ ଚାଷୀର ବି ଦାୟିତ୍ୱ ରହୁଛେ ସେ ଅତି କଦର୍ଯ୍ୟ ଧାନ ନାଇଁ ଆଣବା କଥା ଆଉ ଯେମିତି ଭଲ ଧାନ ନେଲେ ତ କାଟୁଛେ ମିଲ୍ ବୋଲିକିରି ଚାଷୀ କାଁ କରୁଛନ୍ ତାଙ୍କର ବି ମାନେ ଆନ୍ତରିକତାରେ କ'ଣ ହେଉଛି ଭଲ ଧାନ ନେଇକି ଖରାପ ଧାନ ହିଁ ନେଇକି ପାର କରିଦେଉ କେମିତି ଅତି ଶୀଘ୍ର ବୋଲି ଚିନ୍ତାଧାରା ରହୁଛି ସେଥିରେ ଖୋଲା ଆକାଶ ତଳେ ଆଜ୍ଞା ଯଦି ଖୋଲା ହିସାବରେ ରହିଲା ମିଲର ଡ୍ୟୁଟି ସେ ସେଠୁ ବେଗିଂ କରିକି ନେବ ବେଗିଂ ଖର୍ଚ୍ଚ ସରକାର ଯେହେତୁ ଦେଉଛନ୍ କେନ୍ଦ୍ର ସରକାର ଆମର ଓଜନ ଖର୍ଚ୍ଚା ଦେଉଛନ୍ ସୁତଲି ଆପଣ ସେ ଯେଉଁ ସିଲେଇ করবার ଖର୍ଚ୍ଚ ବି ଦେଉଛନ୍ ଓଜନ করবার ଖର୍ଚ୍ଚ ଦେଉଛନ୍ ଲୋଡ଼ିଂ ଖର୍ଚ୍ଚ ଦେଉଛନ୍ ତେଣୁକରି ମିଲର ଡ୍ୟୁଟି ରହୁছে ସେଟା ସେଠୁ ସେ ମାର୍କେଟରୁ ଉଠାବା କଥା ଯେନ୍ଟାକି ଆମେ ଶୁଣିଛୁ ବି ସେଟା ଦେଖିନା କିନ୍ତୁ ନିଶ୍ଚିତ ଭାବେ ଆମେ ମାନେ ପ୍ରମାଣ ତ ଦେଇ ନାପାରୁ କିନ୍ତୁ ଦାବି କରି କହମୁ ବେଗିଂ ଖର୍ଚ୍ଚା ଯେହେତୁ ଆସୁଛି ସେଟା ଉପର ମହଲରେ ବୋଧେ କିଛି ସାଲିସ ହେଇଯାଉଥିଲା ଯେନ୍ଟାକି ଆମେ ଚାଷୀ गोटे जिन देखुन घर गोटे मार्केट के धान आनला चाषी तार गाड़ी भड़ाटा खाली से बियर करब किंतु जो मार्केट यार्ड मिल पर्यंत गाड़ी भड़ा भी चाषी को बियर करवाई पड़ुଛି जेनटा कि निश्चित भाव अधिक खर्च होची चाषीर से जिनसटा यहाँ जब सरकार आंतरिकता जब प्रति एक्चुअल अच्छी बोले से जिन जब कर भित्तिभूमि विकास करथन सेकेंड है धानटा जो पूरा पूरी अनलोड कर दि जाए से क्वालिटी क्वालिटी सब धान केते गिला रहा काଣା रहा जब किसी ओला माने किसी मॉइस्चर अच्छी से चाषी भी सुखई पार्बा तार पोलिंग व्यवस्था आरएमसी करबे एटा जेनटा कि हम नियम अच्छी सेमती हेले निश्चित भाव माने चाषी दुई पैसा भल पाइबा और सिस्टमटा माने मजबूत होगा और ठीक हो चलो धन्यवाद।